ଚାଲ ଆମେ ଟିକେ ଯାଜପୁରର ବିରଜା ମନ୍ଦିରକୁ ବୁଲିଯିବା। କ'ଣ ଚାଲିଛି ଏଠି? କ'ଣ କହିଲ ଭଉଣୀ, 100 ଟଙ୍କା ଦବନି? ପୁରା ଯାଇଛ ମନ୍ଦିରକୁ ଦିଅଁ ଦର୍ଶନ କରିବାକୁ, 100 ଟଙ୍କା ଦବନି? କ'ଣ କହୁଛ? ଦର୍ଶନ କରିବୁ ଏଠି? ଦର୍ଶନ କରିବା ପଇସା? ହଁ ଭଉଣୀ, ଏଠି ଦର୍ଶନ କରିବାକୁ ହେଲେ ପଇସା ପଡ଼ିବ। ଏଇଟା ତାଙ୍କ ପୈତୃକ ସମ୍ପତ୍ତି, ଏଇଟା କ'ଣ ତମେ ଜାଣିନା? ଏଇ ମୋ ଯେବେ ରୋଜଗାର ଆଉ ହେଲାନି ସେବେଠାରୁ ଏଇ ସିଷ୍ଟମଟା ଆମେ କରିଛୁ। ମ୍ୟାଡ଼ାମ କହିଲୁ ପରା, ଆମେ ଯେବେଠାରୁ ରୋଜଗାର ହେଲାନି ସେବେଠାରୁ ଏ ସିଷ୍ଟମଟା କରିଛୁ। ଆପଣ ଧମକଉଛନ୍ତି, ଆମେ କ'ଣ କରିବୁ? ଆମ ଛୁଆ ପିଲା ପରେ ଚଳିବ କେମିତି? ଭଉଣୀ କ'ଣ କହିଲାଣି, କ'ଣ କରିବୁ? ଭାଇ ଟିକେ କହିଲ କହିଲ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ସତ୍ୟ, କିନ୍ତୁ ଏ ଭିଡ଼ିଓଟି ରୋଷ୍ଟିଂ କରାଯାଇଛି କେବଳ ମନୋରଞ୍ଜନ ପାଇଁ। କିନ୍ତୁ ଦେଖନ୍ତୁ, ଆଜିକାଲି ମନ୍ଦିରମାନଙ୍କରେ ଭକ୍ତମାନଙ୍କ ଉପରେ ପଡ଼ୁଥିବା ଆର୍ଥିକ ଚାପର ଏହା ଏକ ଝଲକ।